ଗୋଟିଏ ବର୍ଷ ଭଲ ବର୍ଷା ହେଲା। ପୁରା ରାଜ୍ୟ ବନ୍ୟାର ଘେର ଭିତରେ ଥିଲା। ସଲୁମିଆର କୁଡ଼ିଆ ମଧ୍ୟ ଭାସିଗଲା। ସେ ନିଜ ସ୍ତ୍ରୀ ସହିତ ଗୋଟିଏ ଗଛ ଡାଳରେ ଯାଇ ବସି ପଡ଼ିଲା। ଚାରିଆଡ଼େ ପାଣି ହିଁ ପାଣି ଥିଲା। ଠିକ୍ ସେହି ସମୟରେ ଦୂରରୁ କଳା ରଙ୍ଗର କିଛି ଜିନିଷ ଭାସି ଆସି ଗଛ ମୂଳରେ ଲାଗିଲା। ସଲୁମିଆ ଦେଖିଲା ତାହା ଗୋଟେ ଛୋଟ ହାତୀ, ବିଲକୁଲ ଛୁଆ ହାତୀଟିଏ ଥିଲା। ଦୁଇ ଦିନ ଯାଏଁ ବନ୍ୟା ପାଣି ଶୁଖିଲା ନାହିଁ। ସଲୁମିଆ ଓ ସ୍ତ୍ରୀ ସଲିମା ଗଛର ପତ୍ର ଖାଇ ଗଛ ଉପରେ ବଞ୍ଚି ରହିଲେ। ସଲୁମିଆ ଗଛର କଅଁଳିଆ ପତ୍ର ଓ ଡାଳ ଭାଙ୍ଗି ହାତୀ ଉପରକୁ ପକାଏ। ହାତୀ ଛୁଆଟି ମଧ୍ୟ ସେହି ପତ୍ରକୁ ଶୁଣ୍ଢରେ ଧରି ବଡ଼ ଆନନ୍ଦରେ ଖାଉଥାଏ ଓ ଖୁସିରେ ସଲୁମିଆଙ୍କୁ ମଧ୍ୟ ଅନାଉଥାଏ, ଯେପରି ନିଜ ମା ଛୁଆଙ୍କୁ ଖାଇବାକୁ ଦିଏ। ଧୀରେ ଧୀରେ ବନ୍ୟା ପାଣି ମଧ୍ୟ ଶୁଖିବାକୁ ଲାଗିଲା। ସଲୁମିଆ ଓ ସଲିମା ଦୁହେଁ ଗଛରୁ ତଳକୁ ଆସିଲେ ଆଉ ନିଜ ହାତ ଗୋଡ଼ ସିଧା କଲେ ଓ ଛୋଟ ହାତୀଟିକୁ ଦେଖିବାକୁ ଲାଗିଲେ। ହାତୀ ଛୁଆଟି ମଧ୍ୟ ବଡ଼ ଖୁସିରେ ତାଙ୍କୁ ଦେଖୁଥାଏ। ଠିକ୍ ସେହି ସମୟରେ ସଲୁମିଆ ତା ପିଠିକୁ ଆଉଁସିବାକୁ ଲାଗିଲା ଆଉ କହିବାକୁ ଲାଗିଲା, ହେ ଗଜରାଜ, ଏବେ ତୁମେ ନିଜ ଘରକୁ ଚାଲିଯାଅ। କିନ୍ତୁ ଛୋଟ ହାତୀ ତ ସଲୁମିଆ ସାଥିରେ ରହିବା ପାଇଁ ନିର୍ଣ୍ଣୟ କରିସାରିଥିଲା, ତେଣୁ ସଲୁମିଆ ପୁଣି ଏକ ନୂଆ କୁଡ଼ିଆ ତିଆରିଲା। ଛୋଟ ଗଜରାଜ ତାକୁ ବହୁତ ସାହାଯ୍ୟ କଲା। ଏଠାରୁ ସେଠାରୁ ଓଜନିଆ କାଠ ଆଣି ସଲୁମିଆଙ୍କୁ ଦେଉଥାଏ ଓ ନିଜ ଶୁଣ୍ଢରେ ମାଟିର କାନ୍ଥକୁ ମଧ୍ୟ ସିଧା କରିଦେଉଥାଏ। ଧୀରେ ଧୀରେ ସଲୁମିଆ ଓ ସଲିମାର ଜୀବନ ଭଲରେ କଟିବାକୁ ଲାଗିଲା। ଗାଁର ଅନ୍ୟ ଲୋକମାନେ ମଧ୍ୟ ଉଚ୍ଚା ଉଚ୍ଚା ସ୍ଥାନ ଦେଖି ଘର ତିଆରିବାକୁ ଲାଗିଲେ। ସମସ୍ତେ ଖୁସିରେ ରହିଲେ। ଜମିମାଡ଼ିରେ ମଧ୍ୟ ଭଲ ଫସଲ ହେଲା। ଏପରି କିଛି ବର୍ଷ କଟିଗଲା। ଗଜରାଜ ମଧ୍ୟ ବଡ଼ ହୋଇଗଲା। ଏଣେ ସଲୁମିଆର ପିଲାମାନେ ମଧ୍ୟ ବଡ଼ ହୋଇଗଲେ। ସଲୁମିଆ ଗାଁରେ ମୂଲ ମଜୁରୀ ଲାଗି ସମସ୍ତଙ୍କର ପେଟ ପୋଷେ ଆଉ ଗଜରାଜ ସାଙ୍କୁଳାରେ ବନ୍ଧା ହୋଇ ରୁହେ। ଗାଁର ପିଲାମାନେ ମଧ୍ୟ ହାତୀ ସହ ଆସି ଖେଳନ୍ତି ଓ ତା ପାଇଁ ଫଳମୂଳ ଆଣି ଦିଅନ୍ତି, କିନ୍ତୁ ସଲିମା ସେସବୁ ନିଜ ପିଲାମାନଙ୍କ ପାଇଁ ଲୁଚାଇ ରଖିଦିଏ ଆଉ ହାତୀକୁ ଯାହା ବଳକା ହୁଏ ତାହା ଦିଏ। ଗଜରାଜ ସଲୁମିଆଙ୍କୁ ବହୁତ ଭଲ ପାଉଥିଲା। ସେ ଭୋକରେ ରହିବାକୁ ପଡ଼ିଲେ ମଧ୍ୟ ସଲୁମିଆଙ୍କୁ ଛାଡ଼ି ଯିବାକୁ ଚାହୁଁନଥିଲା। ସଲୁମିଆ ଯେବେ ଜଙ୍ଗଲରୁ କାଠ ଆଣିବାକୁ ଯାଏ ହାତୀକୁ ମଧ୍ୟ ନେଇଯାଏ। ସେଦିନ ଗଜରାଜ ଜଙ୍ଗଲରେ ବଡ଼ ଖୁସିରେ ଫଳମୂଳ ଖାଏ। ଦିନେ ସଲୁମିଆ ରୋଗରେ ପଡ଼ିଗଲା। ବହୁ ଦିନ ଯାଏଁ ତାର ଦେହ ଭଲ ହେଲା ନାହିଁ। ଏଣେ ସଲିମା ଗଜରାଜକୁ ଭଲରେ ଖାଇବାକୁ ଦେଲା ନାହିଁ, ଯାହାଫଳରେ ହାତୀର ପେଟ ପୁରେ ନାହିଁ। ସଲିମା ନିଜ ପିଲାମାନଙ୍କୁ ଖାଇବାକୁ ଦିଏ ତ ହାତୀ ତାଙ୍କୁ ରାଗରେ ଦେଖେ। ଦିନେ ସଲିମା ଗଜରାଜର ସାଙ୍କୁଳି ଖୋଲିଦେଲା ଆଉ କହିଲା, ଏଠାରୁ ଚାଲିଯା, ଆମକୁ ଖାଇବାକୁ ତ ମିଳୁନାହିଁ, ତୋତେ କେଉଁଠୁ ଦେବୁ। ଗଜରାଜ ଦୁଃଖରେ ସିଧା ସଲୁମିଆ ପାଖକୁ ଗଲା ଓ ସେଠାରେ ସଲୁମିଆଙ୍କୁ ଦେଖି ସବୁକିଛି ବୁଝିପାରିଲା। ତେଣୁ ଗଜରାଜ ତାକୁ କୌଣସି ପ୍ରକାରେ ପିଠି ଉପରେ ବସାଇ ସହର ଆଡ଼କୁ ଚାଲିଲା। କିଛି ସମୟ ପରେ ସେମାନେ ଗୋଟେ ଗାଁରେ ପହଞ୍ଚିଗଲେ। ସେଠାରେ ମେଳା ଲାଗିଥିଲା, ତେଣୁ ପିଲାମାନେ ହାତୀକୁ ଦେଖି ଆସି ଘେରିଗଲେ। ପିଲାମାନଙ୍କର ଖୁସି କହିଲେ ନ ସରେ। ସେମାନେ ନିଜ ନିଜ ବାପା ମାଆଙ୍କ ପାଖରେ ଅଳି କଲେ ଯେ ହାତୀ ଉପରେ ବସିବା ପାଇଁ। ସଲୁମିଆ ତ ସେଇଆ ଚାହୁଁଥିଲା, ବାପା ବାପା ମୁଁ ହାତୀ ଉପରେ ବସିବି,
हाँ हाँ अवश्य बसिबो। सलुमिया छोट पिलाटाकु हाथी उपरे बसाई देला। ताकु देखि बाकी पिला माने मध्य जिदी कले। एबे सलुमिया चिंता कला आउ कहिला, हाथी उपरे बसिबा पई मो सब पिलांक ठारु टंकाई लखा नेबी। पूरा दिन सलुमिया एही काम कला। से दिन सलुमिया ओ गजराज बहुत भल भल भोजन मध्य खाइले। संध्या हेबारु दुहे घर को जीवा पाई बाहरी पड़िले। जहाँ खाद्य बड़का होइथिला सलुमिया ताकु मध्य बांधिला। बाकी 85 टंका मध्य बचत होइथिला। सलुमिया ओ गजराज दुहे आसी घरे पहुंची गले। एणे पिला माने भोकरे आउटु पाउटु हेउथिले। सुस्वादु भोजन देखि पिला माने खाइबाकु लागिले। एणे सलुमिया कहिला, 85 टंका मध्य आनिछि, किछि दिन त भलरे चलि जिबा। तुमे जानिछ ए सबु गजराज जोगे ही मिलिछि। ए कथा सुनि सलिमा स्नेहरे गजराज को आउंसिबाकु लागिला। ओ हाथरे थिबा लड्डु गजराज को देला। किंतु गजराज मुंड हलाई मना कला। मान जेपरी से कहुथिला आजि मो पेट पूरी जाइछि, पिला मानको पई रखि दियौ।